ଆଚ୍ଛା, ତମେ ସେ ନୂଆ ଡ୍ରାଇଭର ନା, ଯିଏ ମୋ ବସ୍ ଚଲେଇବ? ଆଜ୍ଞା ସାର୍, ଆଜ୍ଞା। କେତେ ବର୍ଷ ହେଲା ତମେ ଡ୍ରାଇଭିଂ କରୁଛ? ସାର୍, ଏଇ 2-3 ଦିନ ତଳେ 2 ମିନିଟ ପାଇଁ ଶିଖିଥିଲି। 哎呦我的妈！ perfect, perfect. ଏମିତିଆ ପିଲା ହିଁ ଆମକୁ ଦରକାର ଥିଲା। ତମକୁ କଣ ଲାଗୁଛି, ତମେ କେତେ ସ୍ପିଡରେ ମୋ ବସ୍ ଚଲେଇ ପାରିବ? ସାର୍, ସ୍ପିଡ ସେଇ 30-40 ଭିତରେ ରହିବ ଆଉ। କାଇଁ, ତା ଭିତରେ କଣ ତମ ଶ୍ୱଶୁର ବସିଛି? ନରସଂହାର ଆମ ଏକମାତ୍ର ଲକ୍ଷ୍ୟ ହେବା ଦରକାର। ଗାଡି ବାହାରିବ ଶୂନରୁ, କଣ୍ଟା ପୁରା ଶେଷରେ ଲାଗିବା ଦରକାର। ଯଦି ତମେ ଆକ୍ସିଲେଟର ଦବେଇ ପାରୁନ, ତାପରେ କଟା ପଥର ରଖିଦବ, କିନ୍ତୁ କଣ୍ଟା ପୁରା ଶେଷରେ ଲାଗିବା ଦରକାର। ହଉ ହଉ, ସେସବୁ ଛାଡ। ଦେଖିଆ କହିଲ, ମୋ ବସ୍ ଚଲେଇବାର ଲକ୍ଷ୍ୟ କଣ? ଲୋକମାନେ କେମିତି କମ ପଇସାରେ ସୁବିଧାରେ ଯାତାୟାତ କରିବେ, ସେଟା ହଉଛି ମୋ ବସ୍ ର ଲକ୍ଷ୍ୟ ଆଉ। ଲୋକମାନଙ୍କର ସହାୟତା କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ଲକ୍ଷ୍ୟ ହଉଛି କେମିତି ଶ୍ମଶାନର ବିଜନେସ ବଢିବ। हे प्रभु, हे प्रभु। ଯଦି ତମ ଆଗରେ ଗୋଟେ ସ୍କୁଟି କିମ୍ବା ଗୋଟେ ବାଇକ୍ ଯାଉଛି, ତମେ କଣ କରିବ? ସାର୍, ଯଦି ସେ ସାଇଡ୍ ଦଉନି, ତାହେଲେ ମୁଁ ୱେଟ୍ କରିବି, ନହେଲେ ହର୍ନ ମାରିବି ଆଉ। ହଁ, ସେମିତି ହେଲେ ଆମ ଟାର୍ଗେଟ ପୂରଣ ହେଇଯିବ, ନୁହଁ? କିଛି ହର୍ନ ମରାମରି ନାହିଁ, ସିଧା ତା ଉପରେ ଚଢେଇକି ପଳେଇବ। 哎呦我的妈！ ଏଇଟା ତମର ଲାଷ୍ଟ କ୍ୱେଶ୍ଚିନ୍। ଦେଖିଆ କହିଲ, ତମେ ଲୋକଙ୍କୁ କୋଉ ପଟୁ ଓଭରଟେକ୍ କରିବ, ବାମରୁ ନା ଡାହାଣରୁ? ସାର୍, 2 ଦିନ ଯୋଉ ଡ୍ରାଇଭିଂ ଶିଖିଲି, ତା ଭିତରେ ଏତିକି ଟିକେ ଶିଖିଛି, ଡାହାଣରୁ ଓଭରଟେକ୍ କରନ୍ତି ବୋଧେ। ଉପରୁ, ସିଧା ଉପରୁ ଓଭରଟେକ୍ କରିବ, ବାମ ଡାହାଣ କିଛି ନାହିଁ। ଆଜି ତମର ଟ୍ରେନିଂ ଥିଲା, ଟ୍ରେନିଂ ର ପୁରା ଓକେ। କାଲିଠୁ ଆସି ତମେ ଜଏନିଂ କର ଆଉ ଶ୍ମଶାନର ବିଜନେସ ବଢାଅ। हे प्रभु, हे ଠିକ ଅଛି ସାର୍, ମୁଁ କାଲିଠୁ ଜଏନିଂ କରିବି ଆଉ ଆପଣଙ୍କ ଜ୍ଞାନର ହିଁ ସଦୁପଯୋଗ କରିବି ଆଉ ଯମରାଜଙ୍କ ପାଖକୁ ଗୋଟି ଗୋଟିକି ଲୋକ ପଠେଇବି। जगन्नाथ प्रेमा।